କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜ ଅଧୀନରେ ଆଜିକୁ ଏକ ମାସ ହେଲା ହାତୀଶାଳ ପିଆର୍ଏଫ୍ରେ 25ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ରହିଥିବା ବେଳେ ପ୍ରଥମେ କୁମାଖାଲ ବନ୍ଧବାରୀ ବିଶ୍ୱନାଥପୁର ଏବଂ ଚମ୍ପାଦେବପୁର ପଞ୍ଚାୟତର ନିୟମିତ ଭାବରେ ବିଭିନ୍ନ ଗ୍ରାମର ଲୋକଙ୍କର ଘର ନଳକୂପ ଧାନ ମକା ପନିପରିବା ଚାଷକୁ ନଷ୍ଟ କରି ଚାଲିଥିବା ବେଳେ ଗତ ରାତିରେ ମଧ୍ୟ ପୁଣି ମୂଷାନାଳ ଫରେଷ୍ଟ ଅଧୀନରେ ଥିବା ବନ୍ଧବାରୀ ପଞ୍ଚାୟତ କାଞ୍ଚନମୁହଁ ଗାଁରେ 5ଟି ଘର ଭାଙ୍ଗିବା ସହ 4ଗୋଟି ଶୌଚାଳୟ ଧାନ ଚାଉଳ କାନ୍ଦିଲା ମାଣ୍ଡିଆ ମକା ସହିତ ଘରେ ଥିବା ଆସବାବପତ୍ର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ଲାଞ୍ଜିଗଡ଼ରୁ ମନୋଜ ଦ୍ୱାରା ଓଡ଼ିଶା ମୋବାଇଲ ଟିଭି।